ଟିନା ଦି, ଆଜି କଣ ରୋଷେଇ ହଉଛି? ଆଜି କଷି ମାଛ। ଦଣ୍ଡରୁ ପଳେଇ ଆସିଲ? ଦଣ୍ଡୁ ଦଣ୍ଡରୁ ଆସିନି କଣ ପୁଅ, ଦଣ୍ଡରୁ ଆଇଲାଣି ଆଜିକି 3 ଦିନ ହେଇଗଲାଣି। ଦଣ୍ଡ କଥା ଆଉ ମନେ ପଡୁନି। କିଛି ନାହିଁ, ତାକୁ ଗାଧେଇବ, ଗାଈ ଟକା ଦିବ, ପୂଜା କରିବ ହେଲା। ହଁ, ଏ ଯୋଉ ବା, କଣ ବା, ଆଜି କଣ ହଉଛି? ଆଜି ମାଛ କରୁଛି। ମାଛ। ମାଛ ଭାତ ଆଉ ମାନେ ଦଣ୍ଡରୁ ଆଇଛ, ଆଇଁଷ ଖାଇବ ଆଉ ନା? ଯେତିକି ଦିନ ମୁଁ ଖାଇନି, ଯୋଉ 20 ଦିନ ଖାଇନି, 20 ଦିନ ଯାକ ମାନେ 2-3 ମାସ ଯାକ ଖାଇଦଉଛି। ଆହା, ବଢିଆ ଆଉ। ଆଇଁଷ ବିନା ସବୁ ଅଧୁରା। ଓହୋ। ଆଁ? ଦେଖୁ ଭଲ ଆଉ। ମାଛ। ସବୁ ସମସ୍ତଙ୍କୁ ଖଣ୍ଡିଏ ଖଣ୍ଡେ ଦେବି, ଏତିକି ମୁଁ ଖାଇବି। ବା, ଦଣ୍ଡର ଫାଇଦା ଉଠେଇବ ଆଉ। ହଁ। ଆଉ କେତେ ଦିନ ଆମେ ରହିଲୁ? 20 ଦିନ। 20 ଦିନ। 20 ଦିନ ଯାକ କେମିତି ଗୋଟେ ପାଟିରେ ଟିକେ ବାଜି ନାହିଁ। କୋଉ ବାରରେ ଆଇଁଷ ଛଡା ହବନି। ରବିବାରେ, ବୁଧବାର, ଶୁକ୍ରବାରେ ଖାଲି। ଆଉ ଯୋଉ ଗୁରୁବାରେ ପଡିଯାଉଛି ଆଉ ମଙ୍ଗଳବାରେ ଆଉ କଣ? ସେ ସେବାର ସେବାର ଆଉ କାଇଁ ରଖୁଛ? ରଖ। ଆଇଁଷ ଯଦି ସଂକ୍ରାନ୍ତି ଯଦି ପଡିଗଲା, ଓ ଗଲା। ଦୁଃଖ ଲାଗିବ। ମାଛ ଭଜା ହଉଛି ଏବେ, ଭାତ ବଇଛି। ଆମ ସାର୍ ସାର୍ ସାରେ ଠାକୁର। ଆମର ନୂଆ ସଦସ୍ୟ ଆସୁଛନ୍ତି, ଦେଖୁନ। ଇଏ ଆମ ନୂଆ ସଦସ୍ୟ ହେଲା, ଆମ ଗ୍ରୁପରେ ମାନେ ଜଡି ଜଡ଼ିତ ହେବେ। ହଁ, ତୁମ ନାଁ କଣ? ଆଜି ଆମର ଗୁଡ୍ ଫ୍ରାଇଡେ ସେଲିବ୍ରେସନ ହଉଛି। ଇଲୋ ବୋପାଲୋ। ଆଉ ଆମ ଅମି ବନ୍ଧୁ ଆମ ଆମ ନନାଙ୍କୁ ଦେଖିଲ? ନନାଙ୍କୁ ନନାଙ୍କୁ ଟିକେ ପଚାର, କେମିତି କଣ ଦଣ୍ଡରେ ଦିନ କାଟିଲେ? ଆଉ କହୁନୁ ନନାଙ୍କୁ ଟିକେ ପଚାର, କେମିତି ଦଣ୍ଡରେ କେମିତି ଦିନ କାଟିଲ, କେମିତି ଦଣ୍ଡର ଅନୁଭୂତି କେମିତି କାଟିଲ ହେଲା? ନନା ଏବେ ବିଜି ଅଛନ୍ତି। ନନାକୁ ଏବେ କିଛି କହିହବ ନାହିଁ। ନନା ଏବେ ବହୁତ ବିଜି ଅଛନ୍ତି।